ଧର୍ମ ବଡ଼ ନା ଲକ୍ଷ୍ମୀ ବଡ଼? ବହୁତ ପୁରୁଣା ଦିନର କଥା। ଗୋଟେ ଛୋଟ ଗାଁ ଥିଲା। ଗାଁଟିର ନାମ ଥିଲା ଧର୍ମପୁର। ଗାଁରେ ଦୁଇ ଭାଇ ରହୁଥିଲେ। ବଡ଼ ଭାଇ ନାଁ ଥିଲା ଧର୍ମନାଥ ଓ ଛୋଟ ଭାଇର ନାଁ ଥିଲା ଲକ୍ଷ୍ମୀନାଥ। ତାଙ୍କର ନାମ ଯେପରି, ସ୍ୱଭାବ ମଧ୍ୟ ସେହିପରି। ବଡ଼ ଭାଇ ଥିଲେ ଧର୍ମପରାୟଣ, ସତ୍ୟବାଦୀ ଓ ଭଲ ମଣିଷ ଥିଲେ। ତାଙ୍କ ଜୀବନ ନୀତି ଓ ସତ୍ୟ ଉପରେ ଚାଲୁଥିଲା। ଅନ୍ୟପଟେ ଛୋଟ ଭାଇ ଲକ୍ଷ୍ମୀନାଥ ଧନପିଛାଳି, ଚତୁର ଓ ଅତି ଲୋଭୀ ଥିଲେ। ଧର୍ମନାଥ ଗୋଟେ ଛୋଟ ଝୁମ୍ପୁଡ଼ିରେ ପରିବାର ସହ ରହୁଥିଲେ। ତାଙ୍କ ଘରେ ଅଧିକ ଧନ ନଥିଲା, କିନ୍ତୁ ସେ ସବୁବେଳେ ସନ୍ତୁଷ୍ଟ ଓ ହସୁଥିଲେ। ପ୍ରତିଦିନ ସକାଳୁ ଉଠି ପୂଜା କରୁଥିଲେ, ଗାଁର ଲୋକଙ୍କୁ ସହାୟତା କରୁଥିଲେ ଏବଂ ନିଜ ଜୀବନକୁ ସଦା ଧର୍ମ ମାର୍ଗରେ ରଖୁଥିଲେ। କିନ୍ତୁ ଲକ୍ଷ୍ମୀନାଥ ଥିଲେ ଅଲଗା। ସେ ଧନ ସଂଗ୍ରହ କରିବାକୁ ଯେକୌଣସି ଉପାୟ ନେଉଥିଲେ। ଅନ୍ୟକୁ ଠକିବା, ମିଛ କହିବା ଓ ଅସତ୍ୟ ମାର୍ଗ ଧରି ଧନ କମାଇବା। ସେ ଏସବୁକୁ ବୁଦ୍ଧିମତ୍ତା ଭାବୁଥିଲେ। ଗାଁରେ ସେ ବହୁତ ଧନୀ ହେଲେ, କିନ୍ତୁ ଲୋକ ତାଙ୍କୁ ଭଲ ଦୃଷ୍ଟିରେ ଦେଖୁନଥିଲେ। ଏମିତି ଗୋଟିଏ ଦିନ ଆସିଲା, ଦୁଇଜଣ ଭାଇ ମିଶିଲେ। ଲକ୍ଷ୍ମୀନାଥ କହିଲେ, ଭାଇ, ତୁମେ ସାରା ଜୀବନ ଧର୍ମ ଧର୍ମ କହି ଘୁରୁଛ, କିନ୍ତୁ ତୁମ ଘରେ ଭଲ ଖାଦ୍ୟ ନାହିଁ, ଭଲ ବସ୍ତ୍ର ନାହିଁ। ମୋ ଘରେ ଦେଖ, ସୁନା ରୂପା ଭରି ହୋଇଛି। ଏ ଜଗତରେ ଲକ୍ଷ୍ମୀ ବିନା କିଛି ନାହିଁ। ଧର୍ମ ଦେଇ କ'ଣ ପେଟ ପୂରେ? ଧର୍ମନାଥ ହସି କହିଲେ, ଭାଇ, ଲକ୍ଷ୍ମୀ ଆସିଥାଏ ଓ ଯାଇଥାଏ, କିନ୍ତୁ ଧର୍ମ ସଦାସର୍ବଦା ରହିଥାଏ। ଧର୍ମ ହେଉଛି ମଣିଷର ଆଧାର। ଯେଉଁଠି ଧର୍ମ ରହେ, ସେଠି ଶେଷରେ ଲକ୍ଷ୍ମୀ ମଧ୍ୟ ଆସିଥାଏ। ଲକ୍ଷ୍ମୀନାଥ ହସି କହିଲେ, ତୁମ ଧର୍ମ ତୁମେ ନିଅ, ମୁଁ ଯାଉଛି ଲକ୍ଷ୍ମୀକୁ ନେଇ। ଦେଖିବା କାହାର ଜୀବନ ଭଲରେ କଟୁଛି। ସେହି ରାତିରେ ଦୁଇଜଣ ଭାଇ ସ୍ୱପ୍ନ ଦେଖିଲେ। ଦେବୀ ଲକ୍ଷ୍ମୀ ଓ ଧର୍ମଦେବ ଦୁହେଁ ସେମାନଙ୍କ ସ୍ୱପ୍ନରେ ଆସିଲେ। ଦେବୀ ଲକ୍ଷ୍ମୀ କହିଲେ, ଆମେ ଦୁହେଁ ଏକା ସହିତ ରହିପାରୁନା। ଯେଉଁଠି ଲକ୍ଷ୍ମୀ ରହେ, ସେଠି ଧର୍ମ ଦୀର୍ଘଦିନ ଯାଏଁ ରହିପାରେ ନାହିଁ। ଯେଉଁଠି ଧର୍ମ ରହେ, ସେଠି ଲୋଭ ଓ ଅନ୍ୟାୟ ନଥାଏ। ତେଣୁ ଆମେ ଦୁହେଁ ଅଲଗା। ପରଦିନ ସକାଳେ ଲକ୍ଷ୍ମୀନାଥ ଦେଖିଲେ ତାଙ୍କ ଘରେ ସବୁ ସୁନା ରୂପା ହଜିଯାଇଛି। ସେ ଦୁଃଖିତ ହେଲେ, ଗାଁ ଛାଡ଼ି ଅନ୍ୟ ଗାଁକୁ ଚାଲିଗଲେ। ଅସତ୍ୟ ମାର୍ଗରେ ଯାଇ ତାଙ୍କ ଧନ ସବୁ ଶେଷରେ ଗଲା। ଲୋକମାନେ ତାଙ୍କୁ ଘୃଣା କଲେ। ଏପଟେ ଧର୍ମନାଥ ତାଙ୍କ ନୀତିରେ ରହିଲେ। ସେ ଗରିବ ହେଲେ ମଧ୍ୟ ସବୁବେଳେ ଖୁସିରେ ରହୁଥିଲେ। ତାଙ୍କ ସତ୍ୟ ଓ ସହାୟତା ଦେଖି ଗାଁର ଲୋକମାନେ ତାଙ୍କୁ ମାନୁଥିଲେ। ଗୋଟେ ଦିନ ରାଜା ଗାଁକୁ ଆସିଲେ ଓ ତାଙ୍କ ସତ୍ୟବାଦିତା ଦେଖି ତାଙ୍କୁ ମନ୍ତ୍ରୀ କରିଦେଲେ। ଧର୍ମନାଥ ରାଜ ଦରବାରରେ ଯୋଗ ଦେଲେ ଓ ସେଠି ଲକ୍ଷ୍ମୀ ମଧ୍ୟ ନିଜେ ଆସିଗଲେ। ଲକ୍ଷ୍ମୀନାଥ ଏହା ଦେଖି କହିଲେ, ଭାଇ, ମୁଁ ଭୁଲ ଥିଲି। ଧର୍ମ ବିନା ଲକ୍ଷ୍ମୀ ରହିପାରେ ନାହିଁ। ଧର୍ମ ହେଉଛି ସତ୍ୟର, ଲକ୍ଷ୍ମୀ ତାହା ଉପରେ ନିର୍ଭର କରେ। ଧର୍ମନାଥ ହସି କହିଲେ, ଏହି ଜଗତରେ ଲକ୍ଷ୍ମୀ ଅସ୍ଥାୟୀ, ଧର୍ମ ହେଉଛି ଅବିନାଶୀ। ଯେଉଁଠି ଧର୍ମ ରହେ, ସେଠି ଶେଷରେ ଲକ୍ଷ୍ମୀ ନିଜେ ଆସିଥାଏ। ଏହି ଗପରୁ ଆମେ ଶିଖିବାକୁ ପାଇଲେ, ଧର୍ମ ବିନା ଲକ୍ଷ୍ମୀ ଅସ୍ଥାୟୀ। ଯେଉଁଠି ସତ୍ୟ, ନୀତି ଓ ମନୁଷ୍ୟତା ରହେ, ସେଠି ସମୃଦ୍ଧି ନିଶ୍ଚିତ ଭାବେ ଆସିଥାଏ।